ଆଜ୍ଞା, କ'ଣ କହିବେ? ପରିଚୟ ପ୍ରଦାନ କରନ୍ତୁ। ନମସ୍କାର, ମୁଁ ଶ୍ରୀମତୀ ରାଜଲକ୍ଷ୍ମୀ ମହାପାତ୍ର। ମୁଁ ନୂତନ ଭାବେ ଦାନଗଦି ବ୍ଲକର କିଆଝର ପଞ୍ଚାୟତର ସରପଞ୍ଚ ଭାବେ ଆପଣ କୋଉ ଜିଲ୍ଲା ମ୍ୟାଡାମ, କୋଉ ଜିଲ୍ଲା? ଆମର ଯାଜପୁର ଜିଲ୍ଲା। ମ୍ୟାଡାମ, କ'ଣ କହିବେ, ଆପଣ କେତେ ଭୋଟର ବ୍ୟବଧାନରେ ବିଜୟ ହେଇଛନ୍ତି? କାହାକୁ ଶ୍ରେୟ ଦେବେ? ମୁଁ ଆମର ଆମ ଓଡ଼ିଶା ସରକାରଙ୍କର ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟ ଏବଂ ମାନ୍ୟବର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଏବଂ ଆମର ଜିଲ୍ଲା ପରିଷଦ ପ୍ରଦୀପ ମହାନ୍ତିଙ୍କୁ ଏହା ପାଇଁ ଶ୍ରେୟ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି ଏବଂ ପଞ୍ଚାୟତର ସବୁ କର୍ମୀ ଏବଂ ସମସ୍ତଙ୍କର ସହଯୋଗକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମ୍ୟାଡାମ, କ'ଣ ଭିଜନ ରଖିଛନ୍ତି ଆପଣ? ଜଣେ ଗୃହିଣୀ ହିସାବରେ ଆପଣ ଲୋକସେବାକୁ ଓହ୍ଲେଇଛନ୍ତି, ଓଡ଼ିଶା ସରକାରଙ୍କ ସହିତ ଜଡ଼ିତ ହେଇଛନ୍ତି। କ'ଣ କହିବେ ଆପଣ, 5 ବର୍ଷ ପାଇଁ କ'ଣ ଆପଣଙ୍କର ଚିନ୍ତାଧାରା ଅଛି? ଲୋକଙ୍କର କ'ଣ ସମସ୍ୟାକୁ ସମାଧାନ କରିପାରିବେ? ସମସ୍ୟା ଆଜ୍ଞା, ଆମର ତ ଆଗରୁ କୋଭିଡ ପାଇଁ 2 ବର୍ଷ ବହୁତ କିଛି ଲୋକଙ୍କ ପାଖରେ ପହଞ୍ଚି ପାରିନି, ରାସନ ହେଇପାରିନି, ଭତ୍ତା ହେଇପାରିନି। ଆଉ ଯେତିକି ହେଇଛି, ଆଗାମୀ ଦିନରେ ଅଧିକା ମୁଁ କିଛି କରିବା ପାଇଁ ଚେଷ୍ଟା କରିବି। ମୁଖ୍ୟ ଏଠି ପାନୀୟ ଜଳର ଅସୁବିଧା ଥିବାରୁ ସେଥିପ୍ରତି ଗୁରୁତ୍ୱ ଦେବା ପାଇଁ ଚେଷ୍ଟା କରିବି। ମ୍ୟାଡାମ, ଆପଣଙ୍କର ଏଇଟା ଆପଣଙ୍କର ଦାନଗଦି ବ୍ଲକର କିଆଝରି, ସୁକିନ୍ଦା ଟମକାର ଏକ ବଣ ପାହାଡ଼ ଘେରା ଅଞ୍ଚଳ, ପ୍ରବଳ ବନ୍ୟଜନ୍ତୁ ଜଙ୍ଗଲ। ଜଙ୍ଗଲର ସୁରକ୍ଷା ଏବଂ ବନ୍ୟଜନ୍ତୁଙ୍କ ସଂରକ୍ଷଣ କ୍ଷେତ୍ରରେ ବହୁତ ସମୟରେ ବିପଦ ଦେଖା ଦଉଛି। ଜଙ୍ଗଲରେ ଯଥା ନିଆଁ ଲାଗିବା, ବନ୍ୟଜନ୍ତୁ ଶିକାର, ହାତୀ ମୃତ୍ୟୁହାର ଓଡ଼ିଶାରେ ଚିନ୍ତାର ବିଷୟ ସାଜିଛି। ଜଣେ ସରପଞ୍ଚ ହିସାବରେ ଆପଣ କ'ଣ ପଦକ୍ଷେପ ଗ୍ରହଣ କରିବେ? ଆମ ଅଞ୍ଚଳର ଜଙ୍ଗଲ ଘେରା ଭିତର ହେଇଥିବାରୁ ଜଙ୍ଗଲ ବନ୍ୟଜନ୍ତୁଙ୍କ ପ୍ରତି ତାଙ୍କର ସୁରକ୍ଷା ପ୍ରତି ଏବଂ ଜଙ୍ଗଲର ସବୁଜିମା ପ୍ରତି ଧ୍ୟାନ ଦେବା ପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ମ୍ୟାଡାମ, ବର୍ତ୍ତମାନ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମିଶନ ଶକ୍ତି କାର୍ଯ୍ୟକ୍ରମର ଯୋଉ ନାରୀ ସଶକ୍ତିକରଣ କାର୍ଯ୍ୟକ୍ରମ ଚାଲିଛି, ସେ କ୍ଷେତ୍ର ଉପରେ ଆପଣ କ'ଣ କହିବେ? ନାରୀ ସଶକ୍ତିକରଣ ନବୀନ ସରକାରଙ୍କର ଗୋଟେ ବଢ଼ିଆ ଯୋଜନା ଏବଂ ସେଥିରେ କେମିତି ନାରୀମାନଙ୍କୁ ଆଗେଇ ଦିଆଯିବ, କେମିତି ସମସ୍ତେ ତା ଦ୍ୱାରା ଉପକୃତ ହୋଇପାରିବେ, ସେଥିପ୍ରତି ଧ୍ୟାନ ଦେବି।